ಪಾಠ. ಸಿಹಿ ಊಟ ಪಚರದಾಗಿ ಚೇಂಜ್ ಕರ್ಸಲ್ಲಿ ಬಿಸಲು ಭಾತ ಬಸೇವಾ. ಚಲ ಜಿಬಾ. ಹಾಯ್ ಫ್ರೆಂಡ್ಸ್, ಗುಡ್ ಮಾರ್ನಿಂಗ್. ಸಕಾಳ ହେଇଗଲାଣି, ସକାଳ ତ କେତେବେଳେ ହେଇଗଲାଣି ମୁଁ କହୁଛି ଏଇନା ହେଲା ଛାଡ଼. ମୁଁ ତ ଗାଧୋଇ ପାଧୋଇକି ରେଡ଼ି ହେଇସାରିଲିଣି, ପୂଜା ଫୁଜା ବି ସରିଗଲାଣି, ଆଉ ଆମ ସୁନୁ ଶୋଇପଡ଼ିଛି. ମୁଁ ପଖାଳ ବାଢ଼ି ସାରିଲିଣି, ପଖାଳ ଖାଇବା. ଚାଲନ୍ତୁ ଖାଇବା. ଖାଇସାରିକି ଆଜି ଆମ ଘରେ କେହି ବି ନାହାନ୍ତି, ଆମେ ହେଲେ ସୁନୁ ମୁଁ. ମୋ ଶାଶୁ ଯାଇଛନ୍ତି ସାନ ଦିଅର ଘରକୁ, ସେ ତାଙ୍କ ଦେହ ଭଲ ନାହିଁ, ସେପାଇଁ ଦିଅର କହିଲେ ଯେ ଆଉ ମା ତୁ ଆମ ଘରକୁ ଚାଲିଆ, ଦୁଇ ଚାରି ଦିନ ରହିକି ତାପରେ ଚାଲିଯିବୁ. ସେ ଯାଇଛନ୍ତି, ଆଉ ମୋ ଝିଅ ବୋଉ ବି ନାହାନ୍ତି, ମୋ ଝିଅ ଦିଅର ବି ନାହାନ୍ତି, ମୋ ହଜବେଣ୍ଡ ବି ନାହାନ୍ତି, ଆମେ ସୁନୁ ମୁଁ ଅଛେ. ଆଉ ଆମେ ଖାଇସାରିକି କାଲି ପରେ କ'ଣ ମାର୍କେଟିଂ ହେଇଥିଲା ମୁଁ ଦେଖେଇବି, ମୁଁ ଦୁଇଟା ଖାଇବି. ଚାଲନ୍ତୁ ଆମେ ଖାଇବା, ଖାଇସାରିକି କଥା ହେବା ହେଁ. ତୋ ସାଙ୍ଗମାନେ ମୁଁ ତ ପଖାଳ ବାଢ଼ି ସାରିନି, ଆମର ଆଜି ଏତିକି ତରକାରୀ, ମୁଁ ସକାଳୁ କିଛି ରୋଷେଇ କରିନାହିଁ ସେଇଥିଲାଗି. ଆଉ ମୋ ହଜବେଣ୍ଡ ଛାଡ଼ିଥିଲେ ତରକାରୀ ଆଚାର ଖାଇବା ହେଲା ପଖାଳ. ପଖାଳ କିଛି ଲେମ୍ବୁ ଚିପୁଡ଼ି ଦେଇଥିଲି, ଭଲ ଲାଗୁଛି, ଚାଲ ଖାଇବା. ଖାଇସାରିଲି, ଚାଲନ୍ତୁ ମୁଁ ବାଡ଼ିରେ ଲୁଗା ଶୁଖେଇଛି, ଆଉ ଆଣିବା ପାଇଁ ଯିବା. ଆଣିକି ମୁଁ ପିନ୍ଧାପିନ୍ଧି କରିବି, ଚେଞ୍ଜ କରିବି, ଭାତ ବସେଇବି, ଏତେ କାମ. ଚାଲ ବାଡ଼ିକି ଯିବା. ସୁନୁ ଶୋଇଥିଲା, ଉଠି ପଡ଼ିଲା ବେ ଶୋଇ ପଡ଼ିଥିଲା, ସୁନୁ ଉଠି ପଡ଼ିଲାନି. ଛକଟେ ଲାଇନ ପଳେଇଛି, ସେଥିନ ସେ ଉଠି ପଡ଼ିଛି କି ବି ସୁନୁ. ସୁନୁ ତ ଶୋଇଥିଲା, ଉଠି ପଡ଼ିଲାନି. ମୁଁ ତ ବାଡ଼ିରେ ଲୁଗା ଯାଇକି ଉଠେଇ ଆଣିସାରିଲିଣି, ଚେଞ୍ଜ କରିସାରେ ତାପରେ ସୁନୁ ସାଙ୍ଗରେ କଥା ହେବା. ଆଉ ଅଇଁଠ ପଡ଼ିଛି, ଅଇଁଠ ଗୋଟେବା, ଭାତ ବସେଇବା, ଆଉ ଆମର ହାଟରୁ ଆସିଥିବା ମାର୍କେଟିଂ ଜିନିଷ ତମକୁ ଦେଖେଇବି, ଅପେକ୍ଷା କରନ୍ତୁ. ଠିକ ଅଛି, ଚେଞ୍ଜ କରିସାରିଲି, ଏବେ ଚାଲ ଭାତ ବସେଇବା, ଅଇଁଠା ଗୋଟେଇବା. ଚାଲନ୍ତୁ ଦେଖିବା ମୁଁ କେମିତି ଭାତ ବସଉଛି ହେଲା. ଆଗେ ଛୋଟ ଡେକ୍ଚି ଧୋଇଦେବା. ଉଜାଳ ସରିଗଲା, କାଠ ତ କମ ଅଛି, ଚାଲ କାଠ ଫାଳିବା ପାଇଁ ଯିବା. କଟୁରୀ ଏଠି ତ ଅନ୍ଧା ରନ୍ଧା. ଚାଲ ଯିବା କାଠ ପାଇଁ. ଗୋଟେ କାଙ୍ଗାଳ ଆଇଛି ମୋ ଘରକୁ ପଇସା ନେଇତେ, ମୋତେ ଧାର କରିବା ପାଇଁ କହୁଛି, ମୁଁ ଯିମି ଏଇନା ଧାର କରିତେ. ଆଉ ସୁନୁର ଗୋଟେ ଡାଡ ଆସିବ ବୋଲି ଆମେ ଚାହୁଁଛୁ, ଏତେ ପର୍ଯ୍ୟନ୍ତ ସେ ଡାଡ଼ର ଦେଖା ନାହିଁ. ମୁଁ ଏଇନେ ଯିବି ମୋ ଦାଦା ଘରକୁ ପଇସା ଆଣିବା ପାଇଁ.
सबु काम सरी जाए कि भात आंटा बसे दीची भात फुटला आम मझिया बो आस घर को बुलाई से मझिया देर को कॉल कर नानी आम घर ठिया है कि आम सुनु गाड़ी देखुं नहीं जी बोली आ पर काटूचे एने शाग जी छात को शाग आंते जी देखिए शाग आंते जी है मत खाली 50 टंका 10 टंका 500 टंका सब मागिता आणमी के सब मगुच आणमी रोची बाबाई टाटा मुझे शाग खड़ी आम खाइबु तुमको दबानी आम रोच टाटा सी गोटे पचर दे तो देखिले तो साग मैंने कौन कौन आज आलु बिलाती बैगण जहनी झोल हम शाग भजा हम भात तो फुटला थर आम रही टाटा बाय बाय फेर नेक्स्ट ब्लॉग रे आपन संगे देखा हबो टाटा।